ଇତିହାସ ଉପରେ ବୁଲଡୋଜର ଚଲାଉଛନ୍ତି ରାଜ୍ୟ ସରକାର। ବିପଦରେ ମନ୍ଦିର ମାଳିନୀ, ଏକାବ୍ର କ୍ଷେତ୍ରର ଐତିହ୍ୟ ଓ କୀର୍ତ୍ତିରାଜି। ଆଧୁନିକତା ଭିତରେ ଲୋପ ପାଇବାକୁ ଯାଉଛି ଅନେକ ଐତିହାସିକ ସ୍ମୃତିଚିହ୍ନ। କଂକ୍ରିଟ ଆସ୍ତରଣ ତଳେ ସବୁଦିନ ପାଇଁ ଲୁଚିଯିବ ଶହ ଶହ ବର୍ଷ ପୁରାତନ ମନ୍ଦିର। କିଛି ଦିନ ତଳେ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଶୁକସାରୀ ମନ୍ଦିର ପାଖରୁ ଦଶମ ଶତାବ୍ଦୀ ସମୟର ମନ୍ଦିରର ଭଗ୍ନାବଶେଷ ମିଳିବା ପରେ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଐତିହ୍ୟ ଗବେଷକ ଅନିଲ ଧୀର। କୌଣସି ଜିପିଆର୍ କିମ୍ବା ହେରିଟେଜ୍ ଇମ୍ପାକ୍ଟ ଆସେସ୍ମେଣ୍ଟ ନକରି ସମସ୍ତ ଉଚ୍ଛେଦ କାର୍ଯ୍ୟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଅନିଲ, ଯେଉଁଥିପାଇଁ ପାଖାପାଖି 70% କୀର୍ତ୍ତିରାଜି ନଷ୍ଟ ହୋଇଗଲାଣି। ବର୍ତ୍ତମାନ ଏସ୍ଆଇ ଦ୍ୱାରା ଆବିଷ୍କୃତ ହୋଇଥିବା ମନ୍ଦିରର ଅଂଶରୁ ଜଣାପଡ଼ୁଛି ଯେ ସେଠାରେ ଏକ ମନ୍ଦିର ଥିଲା ଏବଂ ସମୟକ୍ରମେ ଭୁଶୁଡ଼ି ପଡ଼ିଥିଲା, କିନ୍ତୁ ସେ ସ୍ଥାନରେ ମନ୍ଦିରର ଭଗ୍ନାବଶେଷରୁ ମାତ୍ର କିଛି ଉଦ୍ଧାର ହୋଇଛି। ବାକି ଅଂଶଗୁଡ଼ିକୁ ସରକାରୀ ଅଧିକାରୀମାନେ ବିକ୍ରି କରିଦେଇଥିବେ ବୋଲି ସନ୍ଦେହ ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଐତିହ୍ୟ ଗବେଷକ ଅନିଲ ଦେ। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ଏହା ଯେ ସୌନ୍ଦର୍ଯ୍ୟକରଣ ପାଇଁ ମାଟି ଉପରେ ଯେଉଁ ସିମେଣ୍ଟ ଟାଇଲ୍ ଲଗାଯାଉଛି ତା ଫଳରେ ବର୍ଷା ଜଳ ମାଟି ତଳକୁ ଯାଇପାରିବ ନାହିଁ, ଯାହାଦ୍ୱାରା ଏହି ଶହ ଶହ ବର୍ଷ ପୁରୁଣା ଐତିହାସିକ କୀର୍ତ୍ତିରାଜିଗୁଡ଼ିକ କାଳକ୍ରମେ ନଷ୍ଟ ହୋଇଯିବ। କଳା ପାହାଡ଼ ଆକ୍ରମଣ ସମୟରେ ଯେତିକି ମନ୍ଦିର ଭାଙ୍ଗିନଥିଲା ତାଠୁ ଅଧିକ ମନ୍ଦିର ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାର ନଷ୍ଟ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଅନେକ। ଯେତିକି ବି ସେଠି ଭଙ୍ଗା ହେଇଛି ସବୁ ରାତି 10টা ପରେ ସକାଳେ 5 ପୂର୍ବରୁ ସବୁ କାମ ସେମାନେ ରାତିରେ ଏଇଥିପାଇଁ କରିଛନ୍ତି କି ଯଦି କିଛି ବାହାରିଲେ ଲୋକ ଦେଖିଲେ ପ୍ରୋଟେଷ୍ଟ ହେବ। ସେମାନେ ଲୁଚା ଚୋରାରେ ଯେତିକି ବି କାମ ହେଇଛି ସବୁ ଲୁଚା ଚୋରାରେ ଆଜି ଡେଟ୍ରେ ଯେତିକି ଏରିଆ ସଫା କରିଛନ୍ତି ସେମାନେ ତା ଉପରେ ସେମାନେ ସିମେଣ୍ଟ ଟାଇଲ୍ ଲଗାଇଦେଲେଣି। ସେ ତାଙ୍କର କୋଣାର୍କରୁ ବୁଝିପାରିଲେନି ଯଦି ସିମେଣ୍ଟ ଟାଇଲ୍ ଆପଣ ଲଗାଇବେ ଆଉ ପାଣି ପର୍କୁଲେସନ୍ ହେବ ନାହିଁ, ଏବେ ଯଦି ଏମାନେ ଟାଇଲ୍ ଲଗାଇଦେବେ ଆଉ ପାଣି ତଳକୁ ଯିବନି, ସର୍ଫେସ୍ ପର୍କୁଲେସନ୍ ହେବ ନାହିଁ, ସବୁ ରନ୍ ଅଫ୍ ହେବ। ଏଇଟା ରକେଟ୍ ସାଇନ୍ସ ନୁହେଁ, ଏମାନେ ମୂର୍ଖ ଭଳିଆ ବିହେଭ୍ କରୁଛନ୍ତି। ଆଜି ଯେଉଁଟା ଆମେ ପାଇଲୁ ଯଦି GPR ସର୍ଭେ ହେଇଥାନ୍ତା ଏଇଟା ତ ଆମକୁ ପ୍ରଥମ ଦିନ ମିଳିଯାଇଥାନ୍ତା। 400 ଜାଗା ଏମିତି ଅଛି ଯେଉଁଠି ପସିବିଲିଟି ଅଫ୍ ଆର୍କିଓଲୋଜିକାଲ ଅଛି, ଆପଣ ଭାଙ୍ଗି ଦେଇକି ଯଦି ତାକୁ କଭର୍ କରିଦେବେ ଫ୍ୟୁଚର୍ ଚାନ୍ସ ବି ଆପଣ ତାକୁ ମାରିଦେଉଛନ୍ତି। ଅନ୍ୟପଟେ ଐତିହ୍ୟକୁ ନଷ୍ଟ କରାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏଏସ୍ଆଇ ସହ ରାଜ୍ୟ ସରକାର ସମନ୍ୱୟ ରଖୁନାହାନ୍ତି। ସୌନ୍ଦର୍ଯ୍ୟକରଣ କରାଯାଉ କିନ୍ତୁ ଓଡ଼ିଶାର ଐତିହ୍ୟକୁ ସୁରକ୍ଷିତ ରଖିବା ମଧ୍ୟ ଆବଶ୍ୟକତା ରହିଛି ବୋଲି ବିରୋଧୀ କହିଛନ୍ତି। ଯେ ଆମ ପାଇଁ ସୌନ୍ଦର୍ଯ୍ୟକରଣଠୁ ଅଧିକ ଇମ୍ପୋର୍ଟାନ୍ସ ଅଛି ଐତିହ୍ୟ ସମ୍ପନ୍ନ ଜାଗାଗୁଡ଼ିକ, କାହିଁକି ଐତିହ୍ୟ ସମ୍ପନ୍ନ ଜାଗାଗୁଡ଼ିକ ଧୀରେ ଧୀରେ ସେଗୁଡ଼ି ଯେଉଁଗୁଡ଼ିକ ଉଦ୍ଘାଟିତ ହେଉଛି ଧୀରେ ଧୀରେ ଲୋକଲୋଚନକୁ ଆସୁଛି, ସେଗୁଡ଼ିକ ନିଶ୍ଚିତ ଭାବରେ ତା'ର ଯଦି ସୁରକ୍ଷା ନ କରିବା ସେ ସବୁଦିନ ପାଇଁ ହଜିଯିବ। ଏବଂ ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟରେ କୌଣସି ପ୍ରକାର ରାଜ୍ୟ ସରକାରଙ୍କର କିଛି ଇଣ୍ଟରଭେନ୍ସ ନ ହେଉ, ଏ ଯେଉଁ କାମଗୁଡ଼ିକ ଅଟକି କାମଗୁଡ଼ିକ ବନ୍ଦ ହେବା, କାମଗୁଡ଼ିକ ଭଙ୍ଗେଇବା ଏବଂ ଜବରଦସ୍ତ କରି କିଛି କାମ ଯେଉଁ ଭଳିଆ ରାଜ୍ୟ ସରକାର କରୁଛନ୍ତି ଏ କଥାଗୁଡ଼ିକ ଅନ୍ତତଃ ବନ୍ଦ ହେଉ। ଲିଙ୍ଗରାଜ ମନ୍ଦିର ଆଉ ଶୁକସାରୀ ମନ୍ଦିର ତଳେ ଏକ ମନ୍ଦିର ଅଛି ବୋଲି ସେମାନେ ଦେଖିଛନ୍ତି ଏବଂ ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, କାରଣ ଓଡ଼ିଶାର କଳା ସଂସ୍କୃତିକୁ ଆମେ ବଞ୍ଚାଇ ରଖିଲେ ସାରା ପୃଥିବୀରେ ଆମର ନାଁ ଯାହା ବିଗତ ଦିନରେ ଥିଲା ପୁଣି ଥରେ ସେ ନାଁକୁ ଆହୁରି ଥରେ ପ୍ରତିଷ୍ଠିତ ହୋଇପାରିବ ଏବଂ ଓଡ଼ିଶାର କଳା ସଂସ୍କୃତି ବଞ୍ଚି ରହିବ। ଏସ୍ଆଇ ସହିତ ରାଜ୍ୟ ସରକାରର କୌଣସି ଅନୁମତି ରହୁନି, ସେ ତାଙ୍କର ଖୋଳି ଯାଉଛନ୍ତି। ବହୁତ ବିରାଟ ଖାଲି ହୋଇ କେତେବେଳେ ସେ ମନ୍ଦିର ଭୁଶୁଡ଼ି ପଡ଼ିବ କେହି କହିପାରିବେନି। କେଉଁ କାଳର ମନ୍ଦିର କ'ଣ କରୁଛି କଲଚର ଡିପାର୍ଟମେଣ୍ଟ, ଓଡ଼ିଶା ପ୍ରତ୍ନତତ୍ତ୍ୱ ବିଭାଗ? ଶୁକସାରୀ ମନ୍ଦିର ନିକଟରେ ଉଚ୍ଛେଦ ଓ ଖନନ କାର୍ଯ୍ୟ ପାଇଁ ଏଏସ୍ଆଇ ଠାରୁ ଅନୁମତି ନେଇନାହାନ୍ତି ରାଜ୍ୟ ସରକାର। ଏପରିକି JCB ମାଧ୍ୟମରେ ଉଚ୍ଛେଦ ବେଳେ ଅନେକ ମନ୍ଦିର ନଷ୍ଟ ହୋଇଥିବା ନେଇ ଅଭିଯୋଗ କରିଛି ଏଏସ୍ଆଇ, ଯେଉଁଥିପାଇଁ ଶୁକସାରୀ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଶତାବ୍ଦୀର ପ୍ରାଚୀନ ମନ୍ଦିରର ସୁରକ୍ଷା ଓ ପୁନଉଦ୍ଧାର ପାଇଁ ତୁରନ୍ତ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହଲ୍ଲାଦ ସିଂ ପଟେଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ରୋଶନ ନଥ, ସୁଶାନ୍ତ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।